ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ସୋମନାଥ। ମୁଁ ଆସିଛି ସୋମନାଥ ମନ୍ଦିର ପରିଦର୍ଶନ କରିବା ପାଇଁ। ମୋ ସହ ଅଛନ୍ତି ଆମ ଗ୍ରାମର ବୁଦ୍ଧିଜୀବୀ ତଥା ଅମିନ ବଡ଼ ଭାଇ ମାନସ କୁମାର ବଳିୟାର ସିଂ। ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗ୍ରାମରେ ବାବା ସୋମନାଥଙ୍କ ମନ୍ଦିର ଅବସ୍ଥିତ। ଆମ ଗ୍ରାମ ମଲଗ୍ରାମ ଠାରୁ ମାତ୍ର 4 କିଲୋମିଟର ଦୂର ଏହି ମନ୍ଦିର। ମାଧବ ବାଲିଘାଇ ରାସ୍ତାରେ ଗୋପ ଠାରୁ 4 କିଲୋମିଟର, ବାଲିଘାଇ ଠାରୁ 15 କିଲୋମିଟର ମଧ୍ୟରେ ଏହି ମନ୍ଦିର ରହିଛି। ମାଧବ ବାଲିଘାଇ ରାସ୍ତା ହଜାର ହଜାର ବର୍ଷର ପୁରୁଣା ରାସ୍ତା, ଯାହାକି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ରାସ୍ତା। ସୋମନାଥ ମନ୍ଦିରଟି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି। ଏହି ମନ୍ଦିର ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ମନ୍ଦିର ବୋଲି ରାଜ୍ୟ ସରକାରଙ୍କ ସୂଚନା ଫଳକରେ ଲେଖାଯାଇଛି, କିନ୍ତୁ ମନେ ହୁଏ ଏ ମନ୍ଦିରଟି ଆହୁରି ଅନେକ ପୁରୁଣା। ଏହି ମନ୍ଦିର ବିଷୟରେ ଅନୁସନ୍ଧାନ କଲେ ଅନେକ କିଛି ତଥ୍ୟ ଲୋକଲୋଚନକୁ ଆସିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ସୋମନାଥ। ମୁଁ ଆସିଛି ସୋମନାଥ ମନ୍ଦିର ପରିଦର୍ଶନ କରିବା ପାଇଁ। ମୋ ସହ ଅଛନ୍ତି ଆମ ଗ୍ରାମର ବୁଦ୍ଧିଜୀବୀ ତଥା ଅମିନ ବଡ଼ ଭାଇ ମାନସ କୁମାର ବଳିୟାର ସିଂ। ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁର ଗ୍ରାମରେ ବାବା ସୋମନାଥଙ୍କ ମନ୍ଦିର ଅବସ୍ଥିତ। ଆମ ଗ୍ରାମ ମଲଗ୍ରାମ ଠାରୁ ମାତ୍ର 4 କିଲୋମିଟର ଦୂର ଏହି ମନ୍ଦିର। ମାଧବ ବାଲିଘାଇ ରାସ୍ତାରେ ଗୋପ ଠାରୁ 4 କିଲୋମିଟର, ବାଲିଘାଇ ଠାରୁ 15 କିଲୋମିଟର ମଧ୍ୟରେ ଏହି ମନ୍ଦିର ରହିଛି। ମାଧବ ବାଲିଘାଇ ରାସ୍ତା ହଜାର ହଜାର ବର୍ଷର ପୁରୁଣା ରାସ୍ତା, ଯାହାକି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ରାସ୍ତା। ସୋମନାଥ ମନ୍ଦିରଟି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି। ଏହି ମନ୍ଦିର ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ମନ୍ଦିର ବୋଲି ରାଜ୍ୟ ସରକାରଙ୍କ ସୂଚନା ଫଳକରେ ଲେଖାଯାଇଛି, କିନ୍ତୁ ମନେ ହୁଏ ଏ ମନ୍ଦିରଟି ଆହୁରି ଅନେକ ପୁରୁଣା। ଏହି ମନ୍ଦିର ବିଷୟରେ ଅନୁସନ୍ଧାନ କଲେ ଅନେକ କିଛି ତଥ୍ୟ ଲୋକଲୋଚନକୁ ଆସିବ।